ଜଙ୍ଗଲ ରାଜା ସିଂହର ମୃତ୍ୟୁ ପରେ ସିଂହର ଅତି ଖାସ୍ 2 ଜଣ ଦାବିଦାର ଥିଲେ, ଗଧ ଆଉ କୁକୁର। ସେମାନଙ୍କ ଭିତରୁ ଜଣକୁ ରାଜା ବଛାଇବାର ଥିଲା। ସର୍ତ୍ତ ଥିଲା, ଯିଏ ପୁରା ଜଙ୍ଗଲ ଆଉ ସହର ବୁଲି ପ୍ରଥମେ ସିଂହାସନ ପାଖରେ ଆସି ପହଞ୍ଚିବ, ସେ ହିଁ ରାଜା ହେବ। ସେ କୁକୁରଟି ବହୁତ କନଫିଡେଣ୍ଟ ଥିଲା। ସେ ଜାଣିଥିଲା ପ୍ରଥମେ ସିଂହାସନ ପାଖରେ ସେ ହିଁ ପହଞ୍ଚିବ ଆଉ ରାଜା ହେବ। କାହିଁକି ନା ଗଧକୁ ସେ ତାର କେବେ ପ୍ରତିଦ୍ୱନ୍ଦ୍ୱୀ ଭାବି ହିଁ ନଥିଲା। ସେ ଜାଣିଥିଲା ଗଧଠୁ ବହୁତ ଜୋରରେ ସେ ଦୌଡ଼ି ପାରିବ। କିନ୍ତୁ ଯେତେବେଳେ କମ୍ପିଟିସନ୍ ଆରମ୍ଭ ହୁଏ, ରେଜଲ୍ଟ କିଛି ଅଲଗା ହିଁ ହୁଏ। ସେ ବିଚରା କୁକୁରଟିକୁ କ'ଣ ବା ଜଣାଥିଲା, ତାକୁ ପ୍ରତି ଗଳିକନ୍ଦିରେ, ଛକ ମୋଡ଼ରେ, ଗାଁ ଦାଣ୍ଡରେ ଅନ୍ୟ ବୁଲା କୁକୁରମାନେ ସ୍ୱାଗତ କରିବା ପାଇଁ ଅପେକ୍ଷା କରିଛନ୍ତି। ସେ ବୁଲା କୁକୁରମାନେ ଏ କୁକୁରଟିକୁ ଆଗକୁ ବଢ଼ିବାକୁ ଦିଅନ୍ତି ନାହିଁ। ତା ରାସ୍ତା ରୋକ କରନ୍ତି, ତାପରେ ମରଣାତ୍ମକ ଆକ୍ରମଣ କରନ୍ତି। ବିଚରା କୁକୁରଟି ସମସ୍ତଙ୍କ ସହିତ ଲଢ଼ି ପଡ଼ି ଉଠି ଖଣ୍ଡିଆ ଖାବରା ହୋଇ ସିଂହାସନ ପାଖରେ ପହଞ୍ଚେ ଆଉ ଦେଖେ ଗଧ ପୂର୍ବରୁ ସେଠି ବସି ରାଜ କରୁଛି। ତେବେ ଏ କାହାଣୀଟି ତ ବିଲକୁଲ ସେ କୁକୁର ପାଇଁ ନଥିଲା। ଆପଣମାନେ ବହୁତ ହୁସିଆର, ବହୁତ ସମଝଦାର, ବୁଝିପାରୁଥିବେ। ଏ କାହାଣୀରୁ ଗୋଟେ ଶିକ୍ଷା ମିଳେ। ଯେତେବେଳେ ଆପଣ ସଫଳତା ସିଡ଼ି ଚଢ଼ିବା ଆରମ୍ଭ କରନ୍ତି ନା, ଆପଣଙ୍କ ନିଜ ସମାଜର ଲୋକ ହିଁ ଆପଣ ଗୋଡ଼ ଟାଣିବା ଆରମ୍ଭ କରିଥାନ୍ତି। ଆପଣଙ୍କ ନାଁରେ ଚୁଗୁଲି କରିବା ଆରମ୍ଭ କରିଥାନ୍ତି। ଏ ସମାଜର ସବୁଠୁ ବଡ଼ କଟୁ ସତ୍ୟ ଜାଣିଛନ୍ତି? ଯେତେବେଳେ ଯାଏଁ ଆପଣ ସାଧାରଣ ଅଛନ୍ତି, କାହାର କିଛି ଅସୁବିଧା ନାହିଁ, କାହାର କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଯେତେବେଳେ ଆପଣ ଅସାଧାରଣ ହେବାକୁ ଚେଷ୍ଟା କରିଥାନ୍ତି ନା, ଆପଣଙ୍କ ଅତି ନିଜର ଲୋକ ହିଁ ଆପଣଙ୍କୁ ବିରୋଧ କରିଥାନ୍ତି, ହିଂସାରେ ଜଳିଥାନ୍ତି। ଜୟ ଜଗନ୍ନାଥ।